ସର୍ବପ୍ରଥମେ ଆପଣଙ୍କୁ ଏବଂ ମୋର ଅଗଣିତ ଜନସାଧାରଣଙ୍କୁ ନିଶ୍ଚୟ ନମସ୍କାର ଏବଂ ପ୍ରଣାମ ଜଣାଉଛି ଯେ ଆଜି ଏଇ ଅଳ୍ପ ସମୟ ଭିତରେ ଯେ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀତ୍ୱ ନାଁ ଘୋଷଣା ହେଇଛି ବୋଲି ଆପଣଙ୍କ ପାଖରୁ ଏବଂ ମୋ ଶୁଭେଚ୍ଛୁଙ୍କ ପାଖରୁ ମୁଁ ଜାଣିବା ପାଇଁ ପାଇଲି। ରାଜ୍ୟ କାର୍ଯ୍ୟାଳୟରେ ଅଛି କ'ଣ ନିର୍ଦ୍ଦେଶ ଆସିବ, ଯେଉଁ ନିର୍ଦ୍ଦେଶ ଆସିବ ନିଶ୍ଚୟ ସେହି ନିର୍ଦ୍ଦେଶ ଅନୁସାରେ କାମ କରିବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ସମଗ୍ର ଭାରତବର୍ଷଠୁ ଆରମ୍ଭ କରି ଓଡ଼ିଶାରେ କିଭଳି ଭାବରେ ଯେଉଁ ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚିବ ସେ କଥା ମଧ୍ୟ ଆଲୋଚନା। ଭାଇ ବିଜେଡ଼ିରେ ଥିଲେ ବିଜେପିରେ ସାମିଲ ହେଲେ ପ୍ରାର୍ଥୀ ହେଲେ କେତେ ଚ୍ୟାଲେଞ୍ଜ ଦାୟକ ରହିବ, ଶାସକ ଦଳ ବିରୋଧୀ ଦଳ? ନିଶ୍ଚୟ ସବୁବେଳେ ଚ୍ୟାଲେଞ୍ଜ ନେଇଛୁ। ଯେତେବେଳେ ଛାତ୍ର ଜୀବନରୁ ପାଠ ପଢ଼ିବା ସମୟରେ ଯେତେବେଳେ ଛାତ୍ର ସଂସଦରେ ସଭାପତି ପାଇଁ ପ୍ରାର୍ଥୀ କରିଥିଲୁ ସେତେବେଳେ ମଧ୍ୟ ଚ୍ୟାଲେଞ୍ଜ ଥିଲା, ଆଜି ମଧ୍ୟ ଚ୍ୟାଲେଞ୍ଜ ଅଛି। ସବୁବେଳେ ଚ୍ୟାଲେଞ୍ଜ, ମଣିଷ ଅଛି, ଜୀବନ ଅଛି, ନିଶ୍ଚୟ ଚ୍ୟାଲେଞ୍ଜ ମଧ୍ୟ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।